କେବେ ଭାବିଛନ୍ତି କି, ଓଡ଼ିଶାର ଗର୍ବ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଟସର ସିଲ୍କ ବନେ କେମିତି? ଟସର ସିଲ୍କ ବନାଯାଏ ସିଲ୍କ ୱର୍ମର କୁକୁନରୁ, ଯାହାର ମୁଖ୍ୟ ଖାଦ୍ୟ ହେଲା ଅର୍ଜୁନ ଆଉ ଅସନ ଗଛର ପତ୍ର। ଫସଲ ହୋଇଥିବା କୁକୁନକୁ ପାଣିରେ ଫୁଟାଯାଏ ଉତ୍ପାଦିତ ତନ୍ତୁକୁ ନରମ କରିବା ପାଇଁ। ରଙ୍ଗ ଦେଲା ପରେ ଆରମ୍ଭ ହୋଇଯାଏ ବୁଣା କାର୍ଯ୍ୟ। ଯେତିକି ସୁନ୍ଦର ସିଲ୍କ, ସେତିକି ଶୋଷଣକାରୀ ଏହାର ବୁଣିବା ପଦ୍ଧତି। ଏହି କଥାକୁ ଧ୍ୟାନରେ ରଖି ଓଡ଼ିଶା ସରକାର ଅହିଂସା ସିଲ୍କର ପ୍ରଚଳନ କରାଇଲେ। ଅହିଂସା ସିଲ୍କ ଡିପାର୍ଟମେଣ୍ଟ ଅଫ୍ ହ୍ୟାଣ୍ଡଲୁମ୍ ଗୋଟେ ନୂତନ ପ୍ରୟାସ, ଯାହା ସୁନିଶ୍ଚିତ କରେ କି ଏହି ପ୍ରଣାଳୀରେ କୋଉ ବି ସିଲ୍କ ପୋକକୁ ନ ମରାଯାଇ ସିଲ୍କ ପ୍ରସ୍ତୁତ କରାଯିବ। ସିଲ୍କ ୱର୍ମ କ୍ୟାଷ୍ଟର ପତ୍ରରେ 18ରୁ 20 ଦିନ ଖାଇକି ବଡ଼ ହେଲା ପରେ 8ରୁ 10 ଦିନ ନିଅନ୍ତି କୁକୁନ ବନିବା ପାଇଁ। କୁକୁନ ବନିଲା ପରେ ମଥ୍ ବନିକି କୁକୁନ ଛାଡ଼ିକି ଉଡ଼ିଯାଆନ୍ତି। ତାପରେ ଆରମ୍ଭ ହୁଏ ସିଲ୍କ କାମ। ଅହିଂସା ସିଲ୍କର ପ୍ରଥମ ବ୍ୟାଚ୍ରେ ପୂର୍ବ ବର୍ଷ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପାଇଁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବନାଯାଇଥିଲା। ନିଜର ମତାମତ ମାଧ୍ୟମରେ ଏହି ବଢ଼ିଆ ପଦକ୍ଷେପ ବିଷୟରେ ଆମକୁ ଜଣାନ୍ତୁ।